ଜୀବିକାର ମାଧ୍ୟମ ସାଜିଛି ଶାଳମଞ୍ଜି। ଆଦିବାସୀଙ୍କ ଏହା ରୋଜଗାର ପନ୍ଥା। ମହୁଲ ପରେ ନବରଙ୍ଗପୁର ଜିଲ୍ଲାର ବଣ ପାହାଡ଼ ସବୁଆଡ଼େ ଏବେ ସର୍କି ଫୁଲର ପସରା, ଆଉ ଏହି ସର୍କି ଫୁଲ ଆଦିବାସୀଙ୍କୁ ଯୋଗାଇଛି ରୋଜଗାର। ରାତି ପାହିଲେ ମାଣ୍ଡିଆ ଯାଉ ସହ ବସ୍ତା ଧରି ଘଞ୍ଚ ଜଙ୍ଗଲକୁ ଯିବାକୁ ବାହାରି ପଡ଼ନ୍ତି ଆଦିବାସୀ ମହିଳା ଓ ପୁରୁଷ। ଆଉ ଜଙ୍ଗଲର ହିଂସ୍ର ଜନ୍ତୁଙ୍କୁ ଖାତିର ନ କରି ସର୍କି ଫୁଲ ସଂଗ୍ରହରେ ଲାଗି ପଡ଼ନ୍ତି। ସଂଗ୍ରହ କରିଥିବା ଫୁଲକୁ ଖରାରେ ଶୁଖାଇବା ପରେ ଫୁଲରୁ ପାଖୁଡ଼ାକୁ ଅଲଗା କରିଥାନ୍ତି, ଆଉ ତାପରେ ଏହାକୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି। ସରକାର ବାଟଲେ ରୁପିଆ କିଲୋ ଚାଉଲ ମିଳୁଛି, ତାର ପରେ ଖାଇବୁ ବୋଲତେ ଆମେ ଦଣ୍ଡା କରଲେ ମିଳୁଛି ପଇସା, ଆମେ କୁଲି କରକେ ଫାରବୁଛେ, କାଲେ ପଇସା ମିଳୁ ଆମକେ, ପଇସା ତ ନାଇଁ। ସରକାର ଗେଣିଲେ ତ ଆଗର ବୈସି 50 ଟଙ୍କା ଫନୁଆଇକେ ପାରେ, ସରକି ତ ନିଏ କୋଚନି ଆମର ନ ଭାଇବେ 20 ଟଙ୍କା 15 ଟଙ୍କା ଦେଇଦେବାରେ, କାଇ କରିବୁ ଶାଗ ଡାଲ ନହେଲେ ଆମେ ବୁଢ଼ି ଲୋକ ଖୁଲି କରି ସକବୁ। ସର୍ଗି ଫୁଲ ଆଜ୍ଞା, ଆଜିକାଲି ଯେଉଁ ଛୋଟ ଛୋଟ ବିଜନେସ୍ ମାନେ ଅଛନ୍ତି ଦୋକାନରେ ମାନେ ଅଳ୍ପ ରେଟ୍ରେ ବିକ୍ରି କିଣୁଛନ୍ତି, ଏ ସର୍ଗି ଫୁଲ ହେଉଛି ମୁଇଁ ପୂର୍ବପୁରୁଷ ମାନେ ତେଲରେ ବ୍ୟବହାର ହେଉଛି, ଯେଉଁ ଆମର ଆଦିବାସୀ ଲୋକ କହିବେ ସାବୁନ ମଧ୍ୟ ବ୍ୟବହାର ହେଉଛି। ତା ଯଦି ରେଟ୍ରେ କିଣିଥାନ୍ତେ ବୋଲେ ଆମର ଆଦିବାସୀ ଲୋକ ବହୁତ ଉପକୃତ ହୋଇଥାନ୍ତେ। ମୁଁ ତ ଆଜ୍ଞା ଛତିଶଗଡ଼ ସରକାର କିଣୁଛନ୍ତି, ଓଡ଼ିଶା ସରକାର କାହିଁକି କିଣୁନାହାନ୍ତି? ଯଦି ଓଡ଼ିଶା ସରକାର ଆଦିବାସୀ ପ୍ରତି ଧ୍ୟାନ ଅଛି ବୋଲେ ନିଶ୍ଚୟ କିଣିଥାନ୍ତି। ସର୍କି ଫୁଲରୁ ସର୍କି ସାବୁନ ଏବଂ ତେଲ ଭଳି ଜିନିଷ ତିଆରିରେ ବ୍ୟବହାର କରାଯାଉଥିବା ବେଳେ ଏହାର ଚାହିଦା ମଧ୍ୟ ବେଶ ଭଲ ରହିଛି। ତେବେ ବର୍ତ୍ତମାନ ଶାଳମଞ୍ଜି କିଲୋ ପିଛା ସରକାରୀ ଦାମ ବା MSP 20 ଟଙ୍କା ରହିଥିବା ବେଳେ ମଞ୍ଜି ସଂଗ୍ରହକାରୀମାନେ 15 ଟଙ୍କାରୁ 17 ଟଙ୍କାରେ ବିକ୍ରି କରୁଛନ୍ତି। ତେବେ ଓଡ଼ିଶାରେ ଏହାର ଉପଯୁକ୍ତ ବଜାର ମୂଲ୍ୟ ମିଳିପାରୁନଥିବାରୁ କ୍ଷତି ସହୁଛନ୍ତି ଲୋକେ। କେବଳ ସେତିକି ନୁହେଁ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଏହାର ବଜାର ମୂଲ୍ୟ କିଲୋ ପ୍ରତି 55-60 ଟଙ୍କା ଥିବାବେଳେ ଓଡ଼ିଶାରେ ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ଏହି ଲଘୁ ବନଜାତ ଦ୍ରବ୍ୟର ସହାୟକ ମୂଲ୍ୟ ବୃଦ୍ଧି ହୋଇପାରୁନାହିଁ। ତେଣୁ ବାଧ୍ୟ ହୋଇ ଲୋକେ 15-17 ଟଙ୍କାରେ ବିକ୍ରି କରୁଛନ୍ତି। ଅନ୍ୟପକ୍ଷରେ SHG ମାଧ୍ୟମରେ ସିଧାସଳଖ ମଞ୍ଜି ସଂଗ୍ରହକାରୀଙ୍କଠାରୁ ସର୍କି ମଞ୍ଜି କିଲୋ ପିଛା 20 ଟଙ୍କାରେ କିଣାଯାଉଛି ଓ DBTରେ ଆକାଉଣ୍ଟକୁ ଟଙ୍କା ଦିଆଯାଉଛି। ଏଣୁ ମଞ୍ଜି ସଂଗ୍ରହକାରୀ ତାଙ୍କ ଉପଯୁକ୍ତ ପ୍ରାପ୍ୟ ପାଉଛନ୍ତି ବୋଲି କହିଛନ୍ତି ସର୍କି ମଞ୍ଜି କିଣୁଥିବା ସଂସ୍ଥା ଆଦିବାସୀ ଉନ୍ନୟନ ସମବାୟ ନିଗମ TDCC ର ଅଧିକାରୀ। ଆମର SHG ଗ୍ରୁପ ମା ଯେଉଁ ଲେଡ଼ିଜ SHG ଗ୍ରୁପ ମାଧ୍ୟମରେ କିଣା ହେଉଛି ଏବଂ ତାଙ୍କୁ ଠିକ୍ ପଇସା ଦିଆହେଉଛି। ସେଥିପାଇଁ ତ ସିଧାସଳଖ DBT ତାଙ୍କର ଫାର୍ମର ଯିଏ ଲୋକ 10 କେଜି ଆଣିଲା ତା ଏକାଉଣ୍ଟକୁ ହିଁ ସିଧାସଳଖ ଭାବରେ ପଇସାଟା ଯିବ। ବିଗତ ବର୍ଷ ତ ବହୁତ କମ୍ କ୍ରପ ଥିଲା, ଏ ବର୍ଷ ଟିକେ ତାଠୁ ଅଧିକା କିଏ ରହିବ। ଆଉ ଶାଳମଞ୍ଜିଟା ସାଧାରଣତଃ 3 ବର୍ଷରେ ଗୋଟେ ବର୍ଷ ବମ୍ଫର ହୁଏ, ତା ପରବର୍ତ୍ତୀ କମିଯାଏ ତାପରେ ପୁଣି ଚତୁର୍ଥ ବର୍ଷକୁ ଆଉ ଥରେ ବମ୍ଫର ହୋଇଥାଏ। ସେଇଟା ଏଡିବିଲ୍ ଅଏଲ୍ ଖାଇବା ତେଲ ସେଥିରୁ ବାହାରେ, ସେଥିରେ ଦାଲଦାରେ 1% ଅଏଲ୍ ଆମର ସାଲସିଡ୍ ଅଏଲ୍ ରହୁଛି। ପଡ଼ୋଶୀ ଛତିଶଗଡ଼ରେ ମଞ୍ଜିର ଦାମ ଅଧିକା ଥିବାବେଳେ ଓଡ଼ିଶାରେ କମ୍ ରହୁଛି, ଫଳରେ କ୍ଷତି ସହୁଛନ୍ତି ଲୋକେ। ତେବେ ଏହି ଶାଳ ମଞ୍ଜିର ଦରଦାମ ବଢ଼ାଇବାକୁ ଦାବି କରିଛନ୍ତି ଲୋକେ। ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।